ରାସ୍ତା ନୁହେଁ ତ ମରଣ ଯନ୍ତା। ବର୍ଷା ଦିନ ଆସିଲେ ଗାଡି ତ ପଛ କଥା, ମଣିଷ ଚାଲିକି ଯିବା ବି ସମ୍ଭବ ନୁହେଁ। ଇଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ରାସ୍ତା ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ କଣ୍ଟିପାଙ୍କ ଗାଁକୁ ସଂଯୋଗ କରୁଥିବା ରାସ୍ତା। ମାଟି କାଦୁଅ ଏହି ରାସ୍ତାରେ ଖରାଦିନେ କଷ୍ଟେମଷ୍ଟେ ଚଳିଯାଆନ୍ତି ଅଞ୍ଚଳବାସୀ, କିନ୍ତୁ ଅସରାଏ ବର୍ଷା ପରେ ରାସ୍ତାର ହାଲ ବେହାଲ। ବର୍ଷା ଯେଉଁ ଆମର ହୁଏ ଚାରି ମାସେ, ଏ ବର୍ଷା ଚାରି ମାସ ଭିତରେ ଆମର ହେଉଛି ଗାମୁଛା ଏକ ନମ୍ବର, ମାନେ ଏକ ପ୍ରକାର ଆମର ସାଥୀ। ବିନା ଗାମୁଛାରେ ଆମେ ମେଡିକାଲ କ'ଣ କିମ୍ବା ଯେକୌଣସି ଜାଗାକୁ ଯିବା ପାଇଁ ହେଲେ ଆମକୁ ଗାମୁଛା ଆଗେ ନେଇକି ଯିବାକୁ ପଡ଼ିବ। ଏଠିକାର ଯେଉଁ ଆମର ଝିଅ ବୋହୂମାନେ ଅଛନ୍ତି, ବୋହୂମାନେ ଯିଏ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ସେ ଏଠି ପ୍ରସୂତି କରିପାରୁନାହାନ୍ତି, ତାଙ୍କୁ ଶିକାରେ ଦୋଳା କରିକି ନେଇକି ଯିବାକୁ ପଡ଼ୁଛି। ବରୀ ତହସିଲ କାର୍ଯ୍ୟାଳୟଠାରୁ 6 କିଲୋମିଟର ଓ କୁଆଖିଆ ମୁଖ୍ୟ ରାସ୍ତାଠାରୁ ମାତ୍ର 1 କିଲୋମିଟର ଭିତରେ ଗାଁ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହୋଇପାରିନି, ଫଳରେ ଗାଁର ଶତାଧିକ ଲୋକ ଯାତାୟତ ପାଇଁ ପାଦଚଲା ରାସ୍ତା ଉପରେ ନିର୍ଭର କରୁଛନ୍ତି। ବର୍ଷାଦିନେ ଗାଁ ଭିତରେ ଏକ ପ୍ରକାର ବନ୍ଦୀ ହୋଇ ରହିଯାଆନ୍ତି ଗାଁ ଲୋକେ। ଏମିତିକି ରୋଗୀଟିଏ ମେଡିକାଲ ଯିବା ପାଇଁ ହେଲେ ତାକୁ କାନ୍ଧରେ ପକାଇ ମୁଖ୍ୟ ରାସ୍ତାକୁ ନେବାକୁ ପଡ଼ୁଛି। ତେବେ ଗାଁର ରାସ୍ତା ସମସ୍ୟା ଦୂର ନ ହେଲେ ଲୋକେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜ୍ଞା, ଏ ଗାଁରେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ କହିଲେ ନ ସରେ। ମୁଁ ଆସିଲିଣି ଆଜି କି 28 ବର୍ଷ ହେଲା। ଏଠି ବଣ ଜଙ୍ଗଲ ଥିଲା, ସମସ୍ତେ ଗାଁ ଲୋକମାନେ ମିଳିମିଶି ଆକୁ ସଫା କଲୁ, ରାସ୍ତା ଦେଖେଇଲୁ, କିନ୍ତୁ ଡୋଜର ଲଗେଇ ଆମେ ପଇସା ନିଜ ହାତରୁ ଖର୍ଚ୍ଚ କରିକି MLA ପାଖକୁ ବି ଗଲୁ, ଆଉ ସମସ୍ତେ ଆମେ ସରପଞ୍ଚ ପାଖକୁ ଗଲୁ, ସମସ୍ତେ ଗାଁ ଲୋକ ସହଯୋଗ କଲୁ, ହେଲେ ଆମ ଦୁଃଖ କେହି ଶୁଣୁନା। ସରକାରଙ୍କ ପାଖରେ ଗୋଟିଏ ଦାବି ଆମର ଯେ ଯଦି ଏ ଗାଁକୁ କିଛି ରାସ୍ତା କିଛି ନ ହୁଏ, ଆମେ ବାଧ୍ୟ ହୋଇ ସରକାରଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଯେ ସରକାରଙ୍କ ବିରୁଦ୍ଧରେ। ଆଉ ଭବିଷ୍ୟତ ଦରକାର ପଡ଼ିଲେ ମଧ୍ୟ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଦରକାର ପଡ଼ିଲେ ଭୋଟ ବର୍ଜନ ମଧ୍ୟ କରିବୁ ଆମେ। ଗୁହାରି ଶୁଣୁନି ପ୍ରଶାସନ, ଆଣ୍ଠୁଏ କାଦୁଅରେ ଯାଆସ କରୁଛନ୍ତି ଲୋକେ। ଏହି ଦୁର୍ଗମ ଅଞ୍ଚଳର ଦୁଃଖ କେବେ ଦୂର ହେବ ସେ ଅପେକ୍ଷାରେ ଅଞ୍ଚଳବାସୀ। ଆମେ ଅଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କିମ୍ଭିରିଆପାଳ ପଞ୍ଚାୟତର 1 ନମ୍ବର ୱାର୍ଡରେ, ଯେଉଁ ଗାଁରେ ପାଖାପାଖି 20 ଘରରେ 100 ଲୋକ ରହନ୍ତି। ଘର ପାଖରୁ ମୁଖ୍ୟ ବରୀ କୁଆଖିଆ ରାସ୍ତା ଜମା 500 ମିଟର ହେଇଥିଲେ ମଧ୍ୟ ଏ ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ ଗାଁ ଭିତରକୁ ଗାଡ଼ି ଆସିବା ଦେଖିନାହାନ୍ତି। ଭୋଟ ବେଳେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ରାସ୍ତା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁର ଲୋକମାନେ ରାସ୍ତା ପାଇନାହାନ୍ତି, ଯେଉଁଥିପାଇଁ କି ସବୁବେଳେ ହନ୍ତସନ୍ତ ହନ୍ତି। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।